ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଆପଣ କ'ଣ ଦେବେ, ଆପଣ କ'ଣ ଦେବେ। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନର ସମ୍ବାଦ ଶୁଣିବା ସମୟରେ ଆମେ ପଣ୍ଡିତମାନଙ୍କର ଦାନ ବିଷୟରେ ଦେଖୁ। ଆସନ୍ତୁ ପଢ଼ିବା ମାଥିଉ ତାର 2:11। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣ ଆପଣା ପେଡ଼ି ଫିଟାଇ ସୁନା କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଏଠାରେ ଆମେ ଦେଖୁ ଯେ ପଣ୍ଡିତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁଠି ଅଛନ୍ତି ସେ ସ୍ଥାନକୁ ଯାଉଛନ୍ତି। ଲେଖାଯାଏ ଗୃହ ଭିତରେ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସାଙ୍ଗରେ ଦେଖିଲେ। ପ୍ରଭୁ ଯୀଶୁଙ୍କୁ, ଶିଶୁ ଯୀଶୁଙ୍କୁ ସେମାନେ ମରିୟମଙ୍କ ସାଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ତାହାଙ୍କୁ ମାନେ ଯୀଶୁଙ୍କୁ, ମରିୟମଙ୍କୁ ନୁହଁ। ଆଜିର ସମୟରେ ଯେଉଁମାନେ ମରିୟମଙ୍କୁ ପୂଜା କରୁଛନ୍ତି ସେମାନେ ଜାଣିବା ଦରକାର ଯେ ସେମାନେ ମରିୟମଙ୍କୁ ପ୍ରଣାମ କରିନାହାନ୍ତି, ସେମାନେ କାହାକୁ ପ୍ରଣାମ କରୁଛନ୍ତି, ଯୀଶୁଙ୍କୁ। ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣ ଆପଣ ପେଡ଼ି ଫିଟାଇ ସୁନା କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ, ଯୀଶୁଙ୍କୁ ଭେଟି ଦେଉଛନ୍ତି। ଏଇଟା ବୁଝିବା ଦରକାର। ବଡ଼ଦିନର ମୁଖ୍ୟ ବ୍ୟକ୍ତି କିଏ? ବଡ଼ଦିନରେ କିଏ ପ୍ରଶଂସା ପାଇବାର ଯୋଗ୍ୟ? ଏ ସ୍ଥାନରେ ଦେଖୁ ସେମାନେ କ'ଣ ଦେଲେ, ସୁନା କୁନ୍ଦୁରୁ ଗନ୍ଧରସ ଦେଲେ। ଆପଣ କ'ଣ ଦେବେ? ବଡ଼ଦିନ ହେଉଛି ଦେବାର ସମୟ। ଆପଣ କ'ଣ ଦେବା ପାଇଁ ଚାହାନ୍ତି? ପିତା ପରମେଶ୍ୱର ଆପଣା ପୁତ୍ରଙ୍କୁ ଦେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ଆମ୍ଭମାନଙ୍କ ପାଇଁ ଦେଲେ। ଜୋସେଫ ମରିୟମ ଜଣେ ପ୍ରଭୁଙ୍କର ଆଦେଶ ମାନି ଆପଣ ଆପଣଙ୍କୁ ସମର୍ପଣ କଲେ। ପଣ୍ଡିତମାନେ ଦୂର ସ୍ଥାନରୁ ଯାତ୍ରା କରି ଆସି ସୁନା କୁନ୍ଦୁରୁ ଓ ଗନ୍ଧରସ ଦର୍ଶନୀ ଦେଲେ। ଆପଣ କ'ଣ ଦେବା ପାଇଁ ଚାହାନ୍ତି? ଆପଣ ହୃଦୟ ପ୍ରଭୁଙ୍କୁ ଦେଇଛନ୍ତି କି? ଆପଣଙ୍କ ଜୀବନ ପ୍ରଭୁଙ୍କୁ ଦେଇଛନ୍ତି କି? ଯାହା ଆପଣଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ ତା ଆପଣ ଦେଇଛନ୍ତି କି? ନା କିଛି ଦେବାର ବାକି ଅଛି? ଏଥର ଚେଷ୍ଟା କରନ୍ତୁ, ଏଥର ବଡ଼ଦିନ ପ୍ରଭୁଙ୍କୁ କିଛି ଦେବାର ହଉ। ପ୍ରଭୁ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେଇପାରିବା? ଭେଟି ଦେବାର ସମୟ, ଦର୍ଶନୀ ଦେବାର ସମୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଦେଲା ଭଳିଆ ଆମ ପାଖରେ କିଛି ନାହିଁ, କିନ୍ତୁ ଯାହା ଦେଇପାରିବା ତାହା ତ ଦେଇପାରିବା। ଆମର ଜୀବନ ଆମେ ତାଙ୍କୁ ଦେଇପାରିବା, କହିପାରିବା ପ୍ରଭୁ ମୋର ଜୀବନ ମୁଁ ଆପଣଙ୍କୁ ଦେଉଛି, ଆପଣ ବ୍ୟବହାର କରନ୍ତୁ। ମୋର ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରଭୁ ମୁଁ ଆପଣଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ମୋର ହୃଦୟ ପ୍ରଭୁ ମୁଁ ଆପଣଙ୍କୁ ଦେଉଛି। ବଡ଼ଦିନ ସମୟରେ ଆମେ ଗୁଡ଼ିଏ ବିଷୟ ପରିଷ୍କାର କରିଥାଉ, ଘର ସଫା କରିଥାଉ, ଘର ଚୂନ ଦେଇଥାଉ, ଘରର ସମସ୍ତ ଆବର୍ଜନା ବାହାର କରି ଫୋପାଡ଼ିଥାଉ। ବର୍ଷକୁ ଥରେ ଅନ୍ତତଃ ଆମେ ସଫା କରିଥାଉ। ଏଥର ଚେଷ୍ଟା କରିବା ଯେଉଁ ହୃଦୟରେ ପ୍ରଭୁ ରହିବେ, ଯେଉଁ ସ୍ଥାନରେ ପ୍ରଭୁ ରୁହନ୍ତି, ସେ ହୃଦୟକୁ ପରିଷ୍କାର କରିବା ଆଉ କହିବା ପ୍ରଭୁ ମୋର ଅପରିଷ୍କାର ହୃଦୟକୁ ମୁଁ ପରିଷ୍କାର କରୁଛି, ସମସ୍ତ ଅଳିଆ ଆବର୍ଜନା ବାହାର କରିଦେଇଛି, ପ୍ରଭୁ ବର୍ତ୍ତମାନ ଆପଣ ଆସନ୍ତୁ, ଏ ହୃଦୟରେ ଆପଣ ରୁହନ୍ତୁ। ଆପଣ ତାହା କହିପାରିବେ କି? ଏଥରର ବଡ଼ଦିନ ଟିକେ ଭିନ୍ନ ହଉ, ଆମର ହୃଦୟରେ ପ୍ରଭୁ ବାସ କରନ୍ତୁ, ଆମର ଜୀବନ ଖ୍ରୀଷ୍ଟ କୈନ୍ଦ୍ରିକ ହଉ, ଆମ ଜୀବନ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ଆମ ଜୀବନ ଦ୍ୱାରା ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆସିଛି ଅନେକ ବଡ଼ଦିନ, ଯାଇଛି ଅନେକ ବଡ଼ଦିନ, କିନ୍ତୁ ଏଥର ବଡ଼ଦିନ
ଆମ ପାଇଁ ଭିନ୍ନ ହେବା ଦରକାର। ଆପଣ କ'ଣ ଦେବେ? ଆପଣ ଯେଉଁଟା ନିଜ ପାଇଁ ବହୁମୂଲ୍ୟ ଭାବୁଛନ୍ତି, ଆପଣଙ୍କର ହୁଏତ ଟ୍ୟାଲେଣ୍ଟ ଥାଇପାରେ, ଜ୍ଞାନ ଥାଇପାରେ, ଦକ୍ଷତା ଥାଇପାରେ, ଧନ ଥାଇପାରେ, ଆପଣ ପ୍ରଭୁଙ୍କ ପାଇଁ ତାହା ଦିଅନ୍ତୁ। ସେମାନେ ଦୂର ସ୍ଥାନରୁ ଗୋଟିଏ ଉଦ୍ଦେଶ୍ୟରେ ଆସିଥିଲେ ଯେ ଯୀଶୁଙ୍କୁ ପ୍ରଣାମ କରିବେ ଏବଂ ଯୀଶୁଙ୍କୁ ଦର୍ଶନୀ ଦେବେ। ବହୁମୂଲ୍ୟ ବିଷୟ ସୁନା, କୁନ୍ଦୁର ଏବଂ କନ୍ଦରସ, ତାହାଙ୍କୁ ପ୍ରଣାମ କଲେ। ବଡ଼ଦିନ ହେଉଛି ପ୍ରଭୁଙ୍କୁ ପ୍ରଣାମ କରିବାର ଦିନ। ଯୀଶୁ ପ୍ରଣାମ ପାଇବାର ଯୋଗ୍ୟ ଅଟନ୍ତି, କାରଣ ସେ ଜଗତକୁ ଆସିଛନ୍ତି। ଏହା ସବୁଠାରୁ ବଡ଼ ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ପଣ୍ଡିତମାନେ ଅନେକଙ୍କର ଜନ୍ମ ଦେଖିଛନ୍ତି, କିନ୍ତୁ କାହାରିକୁ ପ୍ରଣାମ କରିବାକୁ ଯାଇନାହାନ୍ତି, କାହାକୁ ଦର୍ଶନୀ ଦେବାକୁ ଯାଇଛନ୍ତି ବୋଲି ଇତିହାସ ଆମେ ଦେଖୁନାହୁଁ। କେବଳ ଯୀଶୁଙ୍କ କତିକି ଆସିଲେ, ପ୍ରଣାମ କଲେ ଏବଂ ସେମାନେ ସୁନା, କୁନ୍ଦୁର, ଗନ୍ଧରସ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଅନେକ ଜନ୍ମ ହୋଇଛନ୍ତି, ଅନେକ ଆସିଛନ୍ତି, ଯାଇଛନ୍ତି, ଅନେକ ଆସିବେ ଆଉ ଯିବେ, କିନ୍ତୁ ଯୀଶୁଙ୍କ ପରି କେହି ଜନ୍ମ ହୋଇନାହାନ୍ତି, ଯୀଶୁଙ୍କ ପରି କେହି ନାହାନ୍ତି। ଆପଣ ତାଙ୍କୁ ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ଯାହା ବହୁମୂଲ୍ୟ ବିଷୟ ଗୁଡ଼ିକ ଅଛି ପ୍ରଭୁଙ୍କୁ ଦିଅନ୍ତୁ। ବିଶେଷ କରି ଆପଣ ହୃଦୟ ପ୍ରଭୁଙ୍କୁ ଦିଅନ୍ତୁ। କୁହନ୍ତୁ, ପ୍ରଭୁ ମୋର ହୃଦୟ, ଏ ଟିକି ହୃଦୟ, ଏ ଭଙ୍ଗା ହୃଦୟ, ଯାହା ଅସଜଡ଼ା ଥିଲା ପ୍ରଭୁ ମୁଁ ପରିଷ୍କାର କରିଛି, ଦୟାକରି ଆପଣ ଆସି ବାସ କରନ୍ତୁ। ଦେଖିବେ ବାସ୍ତବରେ ଏ ବଡ଼ଦିନ ଆପଣଙ୍କ ପାଇଁ ଅତି ଆନନ୍ଦଦାୟକ ହେବ, ଆଶ୍ଚର୍ଯ୍ୟ ଭାବରେ ହେବ, ଏବଂ ପ୍ରଭୁ ଆପଣଙ୍କ ହୃଦୟରେ ରହି ଆପଣଙ୍କ ସମସ୍ତ ବିଷୟରେ ଯତ୍ନ ନେବେ। ଆସନ୍ତୁ ପ୍ରାର୍ଥନା କରିବା, ଅଳ୍ପ ସମୟ ଯୋଗୁଁ ସମୀକ୍ଷା କରିବା, ମୋର ହୃଦୟ କେମିତି ଅଛି? ଆମେ ତ ସର୍ବହରା ଅବସ୍ଥାରେ ଅଛୁ, ଆମ ପାଖରେ ଦେଲା ଭଳି ଆମେ କିଛି ନାହିଁ। ଆପଣଙ୍କ ଯାହା ଅଛି, ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କ ନଲେଜ, ଆପଣଙ୍କ ଧନ, ଆପଣଙ୍କ ଜୀବନ, ଆପଣଙ୍କ ହୃଦୟ ଆପଣ ପ୍ରଭୁଙ୍କୁ ଦିଅନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ସମୟ ପାଇଁ। ପ୍ରଭୁ, ଆପଣଙ୍କୁ ଦେଲା ଭଳି ଆମ ପାଖରେ କିଛି ନାହିଁ। ଆମେ ଯାହା ବି ପାଇଛୁ ପ୍ରଭୁ, ଆପଣଙ୍କ ଦ୍ୱାରା ପାଇଛୁ, କିନ୍ତୁ ପ୍ରଭୁ ଆଜି ଆପଣ ଆପଣା ହୃଦୟକୁ, ଆପଣ ଆପଣା ଜୀବନକୁ ପୁଣି ଥରେ ଆପଣଙ୍କ ହସ୍ତ ସମର୍ପଣ କରୁଛୁ। ଭେଟି ସ୍ୱରୂପେ ପ୍ରଭୁ ଆପଣ ଗ୍ରହଣ କରନ୍ତୁ ଏବଂ ବ୍ୟବହାର କରନ୍ତୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଯେ ଆପଣଙ୍କ ପୁତ୍ରଙ୍କୁ ଆମମାନଙ୍କ ପାଇଁ ପଠାଇଥିବାରୁ। ପ୍ରଭୁ, ସବୁଠାରୁ ଶ୍ରେଷ୍ଠ ଦାନ ଆପଣ ଦେଇଛନ୍ତି ପ୍ରଭୁ। ପ୍ରତିଦାନରେ ଦେଲା ଭଳି ଆମ ପାଖରେ କିଛି ନାହିଁ, ତଥାପି ଆମମାନଙ୍କ ଜୀବନକୁ ଆପଣଙ୍କ ହସ୍ତ ସମର୍ପଣ କରୁଛୁ। ଦୟାରେ ଗ୍ରହଣ କରନ୍ତୁ ଏବଂ ବ୍ୟବହାର କରନ୍ତୁ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ନୂଆ ସକାଳ ଆଶା ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।